ଦଳୀୟ ଯୁବକ ଅପହରଣ ଘଟଣାରେ 3 ନାବାଳକ ସମେତ 6 ଗିରଫ। ଛାତ୍ରକୁ ଅପହରଣ କରି ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିବା ଅଭିଯୋଗରେ ଏକ ଅପହରଣକାରୀ ଗ୍ୟାଙ୍ଗର 6 ଜଣଙ୍କୁ ରାୟଗଡ଼ା ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ଗତ 19 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଗ୍ରାମର ପଞ୍ଚାନନ ପୂଜାରୀଙ୍କ 19 ବର୍ଷର ପୁଅ ବିଭୂତି ପୂଜାରୀ LP ଧାନବାଦ ଟ୍ରେନରେ ରାୟଗଡ଼ା ଆସୁଥିବା ବେଳେ ଲାଳା ଷ୍ଟେସନ ନିକଟରେ କିଛି ଲୋକ ତାଙ୍କୁ ଅପହରଣ କରି ନେଇଥିଲେ। ବିଭୂତିକୁ ବାରିଝୋଲା ଜଙ୍ଗଲ ଭିତରେ ରଖି ତାଙ୍କ ବାପାଙ୍କୁ ଟେଲିଫୋନ ଯୋଗେ 10 ଲକ୍ଷ ଟଙ୍କା ଦାବି କରିଥିଲେ। 10 ଲକ୍ଷ ଟଙ୍କା ନଦେଲେ ପୁଅକୁ ହତ୍ୟା କରି ତାର ଶବ ପାର୍ସଲ କରି ତମ ନିକଟକୁ ପଠାଇ ଦିଆଯିବ ବୋଲି ଧମକ ଦେଇଥିଲେ। ଏନେଇ ଅପହୃତ ଛାତ୍ରର ପିତା ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟେ ମାଉଜର, 2 ଜୀବନ୍ତ ଗୁଳି, ଟାଙ୍ଗିଆ, ଖଣ୍ଡା ପ୍ରଭୃତି ମାରଣାସ୍ତ୍ର ଜବତ ହେବା ସହ ଗୋଟିଏ ବୋଲେରୋ, ଅଟୋ ଓ 2 ବାଇକ୍ ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ଫେରାର ଥିବା ବେଳେ ପୋଲିସ ସେମାନଙ୍କୁ ଖୋଜୁଛି। ଅପହୃତ ଛାତ୍ରଙ୍କୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ପରିବାର ଜିମା ଦେଇଥିବା SP ସାର୍ବଣ ବିବେକ M ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତୁମ ନାଁ କ'ଣ ବାବୁ? ବିଭୂତି ଭୂଷଣ ପୂଜାରୀ। ଆଚ୍ଛା, କ'ଣ ଥିଲା ସେ ଘଟଣା ଯେଉଁଟାକି ତୁମକୁ ଅପହରଣ କରି ନେଇଥିଲେ? କେମିତି ପୋଲିସ ରେସ୍କ୍ୟୁ କଲା କହିଲେ? ମୁଁ ପୁଣେ ଟୁ ବିଶାଖାପଟନମ୍ ଆସିଲି, ଆଉ ବିଶାଖାପଟନମ୍ରୁ ଟିଟିଲାଗଡ଼ ଯାଉଥିଲି। ଅଧା ରାସ୍ତାରେ ପିଲାମାନେ ଆସି କହିଲେ ମୋତେ, ଗଞ୍ଜେଇ ନେଇକି ଯାଉଛୁ କହିଲେ। ତମେ କହିନି ନାଇଁ ନେବାର କହିନି ବୋଲେ ମୋ ନାଁ ପଚାରିଲେ, ମୁଁ କେତେଟା ଭାଇ ବହିନ ପଚାରିଲେ କାଁ କରସନ୍, ତୋ ଦିଦିମାନେ କହିଲେ, ତୋର ବାପା କାଁ କରସନ୍ କହିଲେ। ତାପରେ ମୋତେ ଗୋଟେ ଥାପଡ଼ ଦେଲେ। ତମେ କହିଲେ କାଁ ହେଲେ ପିଟିଲା ବୋଲି, ତଲକେ ଘିଛି ଆଣିଲେ ମୋତେ ଆର 2 ଥାପଡ଼ ଦେଲେ। ଆଉ ତାପରେ ବ କହିଲେ, ଆଉ 2-3 ମିନିଟ୍ ଗଲା, ଫେରି ଟ୍ରେନ୍ ଅଟକିଗଲା ଯେ ମୋତେ ଘିଛି ନେଲେ ଆଉ ଟ୍ରେନ୍ରୁ ଓହ୍ଲେଇ ଦେଲେ। ତାପରେ ମୋତେ ହେନେ ଅଟକାଲେ, ମୁଇଁ ଦେଖାନି ମୋର ପ୍ରୁଫ, ମୁଇଁ ନା ଗଞ୍ଜେଇ ଗୁଞ୍ଜା ନା ଆମର ବୋଲି ମୋର ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଖାନି। ଫେର୍ ବି ନା ଶୁଣିଲେ ଆର୍ ମୋତେ ନେଇଗଲେ ଜଙ୍ଗଲ ବାଟ ଗୋଟେ ରାସ୍ତା ନିକେ, ସେନୁ ଗୋଟେ ବୁଲେରୋ ଆଇଲା ଆର୍ ମୋତେ ନେଇକି ଗଲେ ଆଉ ଗୋଟେ ଜାଗା ନିକେ। ଆଚ୍ଛା, କେତେ ଜଣ ଥିଲେ ବାପା? ମୋତେ ଟ୍ରେନ୍ରୁ ଓହ୍ଲାଇଲେ ବେଲେ 5 ଜଣ ଥିଲେ, ଆର୍ ଗୋଟେ ବୁଲେରୋ ଧରିକରି ଆସିଲା। ଆଚ୍ଛା, ଏ ଯେଉଁ ଇନ୍ସିଡେଣ୍ଟ ହେଲା ରାୟଗଡ଼ା ଷ୍ଟେସନ୍ରେ, କେଉଁ ଷ୍ଟେସନ୍ରେ ଘଟଣା ଘଟିଛି? କେଉଁ ଷ୍ଟେସନ୍ ସେଟା ଜାଣିନି, ଅନ୍ଧାର ଦିଶୁଥିଲା, ସେ ଷ୍ଟେସନ୍ରେ ମୋତେ ଓହ୍ଲାଇ ଦେଲେ। ଆଉ ତାପରେ ଘଟଣା କ'ଣ ହେଲା? ତାପରେ ମୋତେ ଗୋଟେ ଜାଗାକେ ନେଇକରି ଗଲେ 6 ଜଣ ବୁଲେରୋରେ, ଆର୍ ସେଠି ମୋତେ ପିଟିଲେ, ହାଇଟ୍ ମାରିଲେ, ଆଉ ଗନ୍ ଦେଖିକରି ମୋତେ କହିଲେ କି ତୋର ବାପାକେ ଫୋନ୍ କର, 10 ଲକ୍ଷ ଟଙ୍କା ଆଣିବେ ନା ତ ତୋତେ ମାରିବି ନା ତାପି ଦେବୁ କହିଲେ। ମୋତେ ସେମାନେ ଧରିକି ଆସୁଥିଲେ ରାସ୍ତାରେ, ଆଉ ସାର୍ମାନେ ଗଲେ, ଆଉ ସେ 2 ମୁଇଁ ଯେତେବେଳେ ଦେଖିଲି ସେମାନେ ଫୋର୍ ହ୍ୱିଲର୍ ଆସୁଛି ବୋଲି, ମୋତେ ଗୋଟେ ଖାଲ୍କେ ଠେଲେଇ ଦେଲେ, ଆର୍ ସେଠି ବସ୍ କହିଲେ, ଆର୍ ସେମାନେ ଏକ କଲା ଭଳିଆ କଲେ। ତ ସାର୍ମାନେ ଆସିକରି ସେମାନଙ୍କୁ 2 ଲୋକ ଧରିଲା ବେଳେ ମୁଇଁ ସାର୍ମାନଙ୍କ ନେଇ ଗଲି, ଆର୍ ମୁଇଁ କହିଲି ସବୁ କଥା, ସାର୍ମାନେ ମୋତେ ସେ ବୋଲି ଆଣିଲେ ଥାନା। କ'ଣ କହିବେ ତମେ? ଥ୍ୟାଙ୍କ ୟୁ କହିବି, ଥ୍ୟାଙ୍କ ୟୁ ରାୟଗଡ଼ା ପୋଲିସ କହିବି, ତାଙ୍କର ଲାଗି ମୁଁ ଆଜି ବଞ୍ଚିଯାଏ। ବ୍ୟୁରୋ ରିପୋର୍ଟ, ONA ଖବର।